ବାଇଟ୍ ଦେଇଦେବି ନା, ଆପଣ ସେଠି ପଢ଼ନ୍ତୁ, ତାପରେ ଆପଣ ପ୍ରଶ୍ନ ୟୁ କ୍ୟାନ୍ ଆସ୍କ ମି କ୍ୱେଶ୍ଚନ୍ସ, ନୋ ଇସ୍ୟୁ। ଆଉ ମେଜର ଯେଉଁ ଆମର ଅଛି ଦେଟ୍ ତାର ଡିଟେଲ ଆମେ ଏଠି ଲେଖୁଛୁ। ଆମର ସମ୍ବଲପୁରରେ ସ୍ପେଶାଲ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଷ୍ଟାର୍ଟ କରାହେଇଛି, ତା ଭିତରେ ଲାଷ୍ଟ 24 ଆୱାର୍ସ ଭିତରେ 10 ଜଣ କ୍ରିମିନାଲ ଆଣ୍ଟି ସୋସିଆଲ ଯାହାର ଅଗେନଷ୍ଟ ଅଲଗା ଅଲଗା ଥାନାରେ କେସ୍ ଅଛି ତାକୁ ଆପ୍ରିହେଣ୍ଡ କରାହେଇଛି। ଆର୍ ଆଜି ଆଇନ ଅନୁସାରେ ତାର ଉପରେ ଆକ୍ସନ୍ ନିଆଯିବ, ତାଙ୍କର କୋର୍ଟ ଚାଲାଣ ହେବ। ଟପ୍ ମୋଷ୍ଟ ପ୍ରାୟୋରିଟି ଆମର ରହିବ କି ପବ୍ଲିକକୁ ସେଫ୍ ଆଣ୍ଡ ସିକ୍ୟୁର ଆଟ୍ମୋସ୍ଫିୟର କେମିତି ଦେବାର ଅଛି। ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଅନ୍ତର୍ଗତ କ୍ରିମିନାଲ୍ସ ଅଗେନ୍ଷ୍ଟ ଆକ୍ସନ୍ ଆଜ୍ ପର୍ ଲ ବିଲ୍ ବି ଟେକନ୍।